ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସନ୍ଧ୍ୟା 5ଟା ହେଇଛି ଆଉ ଆମେ ବାହାରି ଆସିଲୁ ଟିକେ ମାର୍କେଟ। ଆଉ ଏଇଠି ଟିକେ ଆମେ ଭିଟୁ ପଳେଇ ଆସିଲୁ ଝିଅର କିଛି ଡ୍ରେସ୍ ନେବା ପାଇଁ, କାରଣ ତାର ଆଗକୁ ତାର ଜନ୍ମଦିନ ଆସୁଛି। ଆଉ ଆଜି ଦିନମାନ ସେ ରଖେଇ ଦେଇନି, ବାବା ଚାଲ ନୂଆ ଜାମା ଆଣିବା, ବାବା ଚାଲ। ତ ଫାଇନାଲି ଆମେ ଆସିଗଲୁ। ତ ତା ସେମିତି କିଛି ଖାସ୍ ଲାଗିଲାନି, ଫିର୍ ବି ଆସିଛୁ, ଭଲ ଲାଗିଲା, ଦୁଇହଳ ଭଲ ଲାଗିଲା। ଆମେ ଦୁଇହଳ ତା ପାଇଁ ନେଲୁ ଡ୍ରେସ୍। ମୋତେ ବି ଜିଦି କଲେ ତୋର ବି ନେବା ପାଇଁ, ବଟ୍ ମୋର ତ ଡ୍ରେସ୍ ସବୁ ଅଛି। ତ ଜିଦି କଲାରୁ ମୁଁ ହେଲି ମୋ ପାଇଁ ଡ୍ରେସ୍ ନେଇଥିଲି। ଆଉ ତାପରେ ଆମେ ଏଇଠି ପଳେଇ ଆସିଲୁ ରଥଯାତ୍ରା ଦେଖିବା ପାଇଁ। ଏଇଟା ହେଉଛି ପାରାଦ୍ୱୀପର ରଥଯାତ୍ରା। ଠାକୁର ତ ରଥରେ ନାହାନ୍ତି, ହେଲେ ମାଉସୀ ମା ମନ୍ଦିରରେ ଅଛନ୍ତି। ଆଉ ରଥ ଆମେ ଦେଖିଲୁ, ବହୁତ ସୁନ୍ଦର ହେଇଛି ରଥ। ଆଉ ଦେନ୍ ଆମେ ଏଇଠି ପଳେଇ ଆସିଲୁ ମନ୍ଦିର। ଆଉ ତାପରେ ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଆଉ ତ ତାପରେ ଏଇଠି ଠାକୁରଙ୍କୁ ଦେଖି ସାରିଲା ପରେ ବହୁତ ଶାନ୍ତି ଲାଗିଲା। ଆଉ ଆମ ଭାଗ୍ୟରେ ତ ପୁରୀ ନାହିଁ, ତ ଯାହା ହେଲେ ଦର୍ଶନ କରିଦେବା କଥା। ଦେଖାଯାଉ ଭଗବାନଙ୍କର କେଉଁଦିନ ଡୋରି ଲାଗୁଛି ଯିବା ପାଇଁ। ରଥଟା ବହୁତ ସୁନ୍ଦର ହେଇଛି। ଆମେ କି ରଥ ପାଖରେ ଏଠି ଛିଡ଼ା ହେଇକି ଫଟୋ ଉଠାଇଥିଲୁ। ଦେନ୍ ଆମେ ଏଇଠିକି ପଳେଇ ଆସିଥିଲୁ। ଏଇଠି ବାହୁଡ଼ା ପର୍ଯ୍ୟନ୍ତ, ପୁରା 9 ଦିନ ପର୍ଯ୍ୟନ୍ତ ଏଇଠି ଦୋକାନ ବଜାର ସବୁ ବସିଥାଏ, ବେଶୀ ନାହିଁ। ବହୁତ ବହୁତ ବଢ଼ିଆ ଲାଗିଲା ବୁଲିକି। ଆଉ ଏପଟେ ଛୁଆମାନଙ୍କର ସବୁ ଦୋଳି ବି ଲାଗିଥାଏ, କୀର୍ତ୍ତନ ବି ହେଉଥାଏ, ସେଥିରେ ନାଚ ବି ହେଉଥାଏ, ପାଲା ବି ହେଉଥାଏ। ବହୁତ ବଢ଼ିଆ ଲାଗେ ଏଇ ସମୟରେ। ଆଉ ଯାହା ହଉ, ଆମେ ବୁଲାବୁଲି କରିକି ଏଠି ମଞ୍ଚୁରିଆନ୍ ନେଇକି ଘରକୁ ପଳେଇ ଆସିଥିଲୁ। ତାପରେ ବାଟରେ ଝିଅ ବହୁତ କାନ୍ଦିଲା, ତଳେ ଗଡ଼ିଗଲା ବେଲୁନ୍ ନ ବୋଲି। ତ ତା ପାଇଁ ଆମେ ବେଲୁନ୍ ବି ସାଙ୍ଗରେ ନେଇକି ପଳେଇ ଆସିଲୁ। ତ ତାପରେ ମୁଁ ଘରକୁ ପଳେଇ ଆସିଲୁ। ଦେନ୍ ମଞ୍ଚୁରିଆନ୍ ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଏପଟେ ମୁଁ ଝିଅ ପାଇଁ ଆଗେ ଖଣ୍ଡେ ରୁଟି କରିକି କ୍ଷୀରରେ ଭିଜେଇ ଦେଲି, ସେ ଖାଇବ ବୋଲି। ବହୁତ ଡେରି ହେଇଗଲାଣି ଆଜି, ତ ସେ ଖାଇବ ବୋଲି ମୁଁ ଏପଟେ ପଳେଇଲି ରୋଷେଇ ବସିବା ପାଇଁ। ଅଟା ଚକୁଟିକି ରଖିଦେଲି, ଏପଟେ ବୁଟ ଡାଲିକି ଭେଦେଇକି ରଖିଦେଇଥିଲି। ଦେନ୍ ଏପଟେ ତାକୁ ବି ସିଝେଇ ଦେଲି। ତାପରେ ଚାଲନ୍ତୁ ଦେଖିବା ଡ୍ରେସ୍ କ'ଣ ଆଣିଛି ଝିଅ ପାଇଁ ଡ୍ରେସ୍। ଏଇଟା ହେଉଛି ମୋତେ ବହୁତ ଏଇଟା ବହୁତ ଭଲ ଲାଗିଲା ମୋତେ, କାହିଁ ଏଇଟା ବହୁତ କ୍ଲାସିକ୍ ଲାଗିଲା। ମୋତେ ଲାଗିଲା ଏଇଟା ବୋଧେ ଫୁଲ୍ ପ୍ୟାଣ୍ଟ ହେଇଥିବ, ଏଇଟା ହାଫ୍ ପ୍ୟାଣ୍ଟଟା। ଆଉ ସେଇଥିପାଇଁ ଟିକେ ତଥାପି ଡ୍ରେସ୍ଟା ଭଲ ଲାଗୁଛି, ଓଭରଅଲ୍ ଭଲ ଅଛି। ଆଉ ଦେଖନ୍ତୁ, ଏଇ ଡ୍ରେସ୍ଟା ସେ ନିଜେ ଚଏସ୍ କରିଛି, ଆଉ କିନ୍ତୁ ମୋର ବି ଚଏସ୍। କିନ୍ତୁ ମୁଁ ବି ଏମିତିକା ଡ୍ରେସ୍, ମୋତେ ଜିନ୍ସର ବହୁତ ଭଲ ଲାଗେ ଛୋଟ ଛୁଆଙ୍କର। ମୁଁ ବି ଚଏସ୍ କଲି, ସିଏ ବି ଏଇ ଡ୍ରେସ୍ଟା କହିଲା, ମାମା ଏଇଟା ନେବା। ଦେନ୍ ତାପରେ ସେଇଟା ନେଇକି ଆସିଲୁ। ଏଇଟା ହେଉଛି ମୋ ପାଇଁ, ମୋତେ ଇଚ୍ଛା ନଥିଲା ଆଣିବା ପାଇଁ, ଫିର୍ ବି ଆଣିଲି। ଦେନ୍ ତାପରେ କ'ଣ ରୋଷେଇ କରିଦେଇଥିଲି, ଝିଅକୁ ବି ଖାଇବାକୁ ଦେଇ ଦେଇଥିଲି।